ଭାଇମାନେ, ଆଜି ଏମିତି ଗୋଟେ ବସଷ୍ଟାଣ୍ଡ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି, ଯିଏକି ପୃଥିବୀର ସବୁଠୁ ଆଶ୍ଚର୍ଯ୍ୟକର ବସଷ୍ଟାଣ୍ଡ। କାହିଁକି ଏକଥା କହିବାର କାରଣ, ମୁଁ ଆଉ ଟିକେ ଆଗକୁ ଗଲେ ସେ ଭିଡ଼ିଓଟା ଯେତେବେଳେ ମୁଁ ପ୍ଲେ କରିବି, ଆପଣମାନେ ଦେଖିପାରିବେ। ତେଣୁ ଦୟାକରି ସେ ଭିଡ଼ିଓଟା ଟିକେ ଦେଖିବେ, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ଏମିତି ବସଷ୍ଟାଣ୍ଡ ଆପଣ ଲାଇଫ୍ରେ କେବେ ବି ଦେଖିନଥିବେ। ତେଣୁ ଦୟାକରି ଆପଣମାନଙ୍କୁ ଆଉ ଥରେ ହାତ ଯୋଡ଼ିକି ମୁଁ ନିବେଦନ କରୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇମାନେ, ମୁଁ କହିଥିଲି ନା ଯେ ଏ ବସଷ୍ଟାଣ୍ଡଟା ଏମିତି ଗୋଟେ ବସଷ୍ଟାଣ୍ଡ ଯେ କି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆରେ, ୱାର୍ଲଡ଼ କପ୍ ଦେବା କଥା ଯିଏ ତିଆରି କରିଛି, ଯାହା ବୁଦ୍ଧି ମାନିବାକୁ ପଡ଼ିବ। ମୁଁ କିନ୍ତୁ ଭାଇ ଗୋଟେ କଥା ବୁଝିପାରୁନି ଯେ ବସଷ୍ଟାଣ୍ଡରେ ଲୋକ ରହିବେ କେଉଁଠି ଆଉ ଯିବେ କେଉଁ ପଟେ? ପାତାଳ ଦେଇକି ଯିବେ ନା ଆକାଶ ଦେଇକି ଯିବେ ନା ସ୍ଥଳ ମାର୍ଗରେ ଯିବେ? ନା, ମୋତେ କାହିଁ ଦେଖାଯାଉନି ଆଗରେ କୌଣସି ସ୍ଥଳ ମାର୍ଗ ଅଛି। ଆଗରେ ତ ଖାଲି ଜଳ। ହେ ଭଗବାନ! ମୁଁ ତ ଭାଇ ଆକ୍ଚୁଆଲି ମୁଁ ଟିକେ ମୂର୍ଖ ଲୋକ, ମୁଁ ଜାଣିପାରୁନି। ମୋ କାମ ହେଲା ଦେଖେଇବା। ମୋ ଆଖିରେ ପଡ଼ିଲା, ମୁଁ ଦେଖେଇଦେଲି। ବର୍ତ୍ତମାନ ଆପଣମାନେ ବିଚାର କରନ୍ତୁ ଯେ ଆକ୍ଚୁଆଲି ଏଇଟା ଅଷ୍ଟାଶ୍ଚର୍ଯ୍ୟ ବସଷ୍ଟାଣ୍ଡ ଭିତରକୁ ଆଣିବା ଦରକାର କି ନାହିଁ। ତେଣୁ ଆପଣମାନେ ସେ କଥା କହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଆହୁରି ଦେଖନ୍ତୁ।